ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ପ୍ରାଚୀନ କବିତାର ବେଷ୍ଟ ଏମ୍ସିକ୍ୟୁକୁ ଆଲୋଚନା କରିବା, ଯାହାର ନାମ ହେଉଛି ତାଙ୍କୁ କିଏ ବୋଲୁଥାଏ ଗୋ, ଯାହାକୁ ଲେଖିଛନ୍ତି ପ୍ରାଚୀନ କବି ଗୌରଚରଣ ଅଧିକାରୀ। ହେଲା, ଏହା ଏକ ପ୍ରାଚୀନ କବିତା ଅଟେ। ହେଲା, ପ୍ରଥମ ପ୍ରଶ୍ନ ରହୁଛି, କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? କିଏ ଷଣ୍ଢାସୁରକୁ ମାରିଥିଲେ ନା କୃଷ୍ଣ। ନେକ୍ସଟ, ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ନା, ବାମନ ବଳିକୁ ପାତାଳପୁରକୁ ପ୍ରେରଣ କରିଥିଲେ। ନେକ୍ସଟ ପ୍ରଶ୍ନ, ଗୁରୁ ଦ୍ରୋଣକୁ କିଏ ବଧ କରିଥିଲେ? ଗୁରୁ ଦ୍ରୋଣକୁ ଧୃଷ୍ଟଦ୍ୟୁମ୍ନ ବଧ କରିଥିଲେ। ନେକ୍ସଟ ପ୍ରଶ୍ନ, ଜଳନ୍ଧରକୁ କିଏ ବଧ କରିଥିଲେ? ନା, ଜଳନ୍ଧରକୁ ହର ବା ହରି ଆଉ। ହେଲା, ଠିକ୍ ଅଛି। ଏବେ ନେକ୍ସଟ ପ୍ରଶ୍ନ, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଗୋରୁ ହତ୍ୟା ଦୋଷ ମହେଶକୁ ଲାଗିଥିଲା। ହେଲା, ମନେ ରଖ। ନେକ୍ସଟ ପ୍ରଶ୍ନ, ବରବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଶିଶୁପାଳ। ତୁମେ ତ ଜାଣିଥିବ, ଢେଗରେ ଅଛି ଶିଶୁପାଳ। ହେଲା, ଶିଶୁପାଳ ବରବେଶ ଆସିକି ଲଜ୍ଜାରେ ଫେରିକି ପଳେଇଲା। ନେକ୍ସଟ, ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଉଥିଲେ? ରାସମଣ୍ଡଳରୁ କାହାର ଭୁଜ ଧରିକି କୃଷ୍ଣ ଘେନି ଯାଇଥିଲେ? ଉତ୍ତର ହେଉଛି ବ୍ରଜଦେବ ବା ବ୍ରଜଦେବୀ, ସରି, ବଜ୍ରଦେବୀ। ହେଲା, ନେକ୍ସଟ ପ୍ରଶ୍ନ, ପୁତ୍ରହତ କଥା ଶୁଣି କିଏ ଜ୍ଞାନ ହରାଇ ପଡ଼ିଥିଲେ? ସେଟା ହେଉଛି ଦ୍ରୋଣ। ପୁତ୍ରହତ କଥା ଶୁଣି ଦ୍ରୋଣ ଜ୍ଞାନ ହରାଇ ପଡ଼ିଥିଲେ। ନେକ୍ସଟ ପ୍ରଶ୍ନ, ବଳି ନିକଟକୁ କୃଷ୍ଣ କେଉଁ ରୂପ ଧାରଣ କରି ଯାଇଥିଲେ? ବଳି ନିକଟକୁ କୃଷ୍ଣ ବାମନ ରୂପ ଧାରଣ କରି ଯାଇଥିଲେ। ନେକ୍ସଟ, ବେଲାଳ ସେନ କାହାର ପୁତ୍ର? ବେଲାଳ ସେନ ଭୀମଙ୍କର ପୁତ୍ର ଅଟେ। ଖାଲି ପ୍ରଶ୍ନ ସହିତ ଆନ୍ସରକୁ ମନେ ରଖନ୍ତୁ, ଆଉ କିଛି ବେଶୀ କିଛି ଏକ୍ସପ୍ଲେନେସନ୍ କରିବା ନାହିଁ। କାହାକୁ କୁଶମୁନ ଭୁଷି କୃଷ୍ଣ କଣା କରିଥିଲେ? କାହାକୁ କୁଶମୁନ ଭୁଷି କୃଷ୍ଣ କଣା କରିଥିଲେ? ସେଟା ହେଉଛି ଶୁକ୍ର। ଶୁକ୍ରକୁ କୁଶମୁନ ଭୁଷି କୃଷ୍ଣ କଣା କରିଥିଲେ। ନେକ୍ସଟ, ଦ୍ରୋଣଙ୍କୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କୁ କିଏ ଆଖି ଠାରିଥିଲେ? ସେଇ ଜଣେ କୃଷ୍ଣ। ହେଲା, ନେକ୍ସଟ ପ୍ରଶ୍ନ, କାକ କୋଳରେ କାହା ଭଳି ଗୋପନାରୀ କୃଷ୍ଣକୁ ପାଳିଥିଲେ? କାକ କୋଳରେ କାହା ଭଳି ଗୋପନାରୀ କୃଷ୍ଣକୁ ପାଳିଥିଲେ? ସେଟା ହେଉଛି ପିକ ଭଳି। ହେଲା, ମନେ ରଖ, ପିକ ଭଳି। ନେକ୍ସଟ ନମ୍ବର 14, ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? ସେ ହେଉଛନ୍ତି ବିଷ୍ଣୁ। ଜଳନ୍ଧର ସ୍ତ୍ରୀର ସତୀତ୍ୱ ବିଷ୍ଣୁ ହରଣ କରିଥିଲେ। ନେକ୍ସଟ, କୃଷ୍ଣ କୂଟ କରି କାହାର ଚୁଟି ଉପାଡ଼ିଥିଲେ? କୂଟ କରିକି, କୂଟନୀତି କରିକି, ସେ ହେଉଛି ବୈଲୋଚନ। ବୈଲୋଚନର ଚୁଟି ଉପାଡ଼ିଥିଲେ। ନେକ୍ସଟ, ପୋଷନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ପୋଷନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ମଥୁରାରେ ରହିଲେ। ହେଲା, ନେକ୍ସଟ, ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ବିନା ଦୋଷରେ ବାଳିକୁ ରାମ ବିନାଶ କରିଥିଲେ। ହେଲା, ଦେଖ, ଆମର 17ଟି ପ୍ରଶ୍ନ ଥିଲା। 17ଟି ଯାକ ପ୍ରଶ୍ନର ଆମେ ଏମ୍ସିକ୍ୟୁ ଆଲୋଚନା କଲେ। ଆରି ଭିତରେ ହିଁ ଗୋଟେ ଯୋଡ଼େ ପ୍ରଶ୍ନ ପାଇଯିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ମାନେ ସବୁଦିନ ଭଳି ଆଜି ମଧ୍ୟ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଏବେ ହିଁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।